କୁରା ବିଜେପୁରରେ କିଏ ଉଡ଼େଇବ ବିଜୟ ବାନା? ରାଜ୍ୟର ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଏବେ ଫୋକସ୍ରେ। ପାଟକୁରା ପାଇଁ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବିଜେପୁର ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କ ନାଁ ଆଗରେ ରହିଛି। ପାଟକୁରା ଓ ବିଜେପୁର ଦଖଲ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି, ତେବେ ପଛରେ ପଡ଼ିନି ବିଜେପି, କଡ଼ା ଟକ୍କର ଦେବାକୁ ତୟାର। କେବେ ହେବ ପାଟକୁରା ନିର୍ବାଚନ? ଏକାସଙ୍ଗେ ହେବ କି ବିଜେପୁର ଉପନିର୍ବାଚନ? ନିକଟରେ ରାଜ୍ୟ ନିର୍ବାଚନ ଅଧିକାରୀ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ବାଚନ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପାଟକୁରା ନିର୍ବାଚନ ତାରିଖ। ଏପଟେ ରାଜନୈତିକ ଦଳଗୁଡ଼ିକର ଗତିବିଧି ବି ବଢ଼ିଛି। ଦୁଇଟିଯାକ ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ହେଭିୱେଟ୍ ନେତାଙ୍କ ହାତରେ ଦଳ ଦେଇଛି ପାଟକୁରା ଦାୟିତ୍ୱ। ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ଭଳି ପାଟକୁରା ବିଧାନସଭା ଆସନ ବି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର 7ଟି ଯାକ ବିଧାନସଭା ସିଟ୍ ଅକ୍ତିଆର କରି ଦଳ ଏହି ବାର୍ତ୍ତା ଦେବାକୁ ଚାହିଁବ ଯେ କେନ୍ଦ୍ରାପଡ଼ା ବିଜେଡିର ଅଭେଦ୍ୟ ଦୁର୍ଗ। ସେପଟେ ବିଜେପୁର ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ, ସେ ନେଇ ଅଙ୍କକଷା ଚାଲିଛି। ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟିକା ରୀତା ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି, ସେ ଯାହାକୁ ଦେବେ ଟିକେଟ୍ ସେଇଟା ପାଇଁ ଲଢ଼ିବୁ ଆମେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ଆପଣମାନେ ଦେଖିଥିବେ ଯେଉଁଦିନ ସେ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଛନ୍ତି ତା ଆଗ ଦିନ ହଜାର ହଜାର କୋଟି ଟଙ୍କାର କାମ କିପରି ହୋଇପାରିବ ଏବଂ ସେ ଅଞ୍ଚଳ ଉନ୍ନତି ହୋଇପାରିବ ସେଇଥିପାଇଁ ସେ ବହୁତ ଗୁଡ଼ିଏ ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ନିଶ୍ଚିତ ରୂପରେ ଯିଏ ବି ଯାହାକୁ ବି ଟିକେଟ୍ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସେଠି ନିଶ୍ଚିତ ରୂପରେ ଜିତିବେ। ଚଳିତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଉତ୍ସାହଜନକ ରହିଛି। ପାଟକୁରା ଓ ବିଜେପୁରରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି, ହେଭିୱେଟ୍ ପ୍ରଚାର ପାଇଁ ଯୋଜନା ହୋଇଛି। ପାଟକୁରାରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଆରମ୍ଭ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ବିଜେପି ଆଶା ରଖିଛି ପାଟକୁରା ଓ ବିଜେପୁରରେ ଉଡ଼ାଇବ ବିଜୟ ବାନା। ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଥାଏ, ଏବଂ ପାଟକୁରା ଏବଂ ବିଜେପୁରରେ ଯେଉଁ ଉପନିର୍ବାଚନ ହେବ ନିଶ୍ଚିତ ଭାବରେ ଆମେ ଆମ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଲୋକସଭା ନିର୍ବାଚନରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ 7000 ଭୋଟ୍ ପାଇଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ। ଏବେ ସ୍ୱତନ୍ତ୍ର ରଣନୀତି ସହ ନିଜ ସପକ୍ଷରେ ଜନମତ ସୃଷ୍ଟିରେ ଲାଗିଛନ୍ତି ସବୁ ରାଜନୈତିକ ଦଳ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।